ତପସ୍ୱିନୀ ଦୀପିକା ପରେ ଏବେ ସ୍ୱପ୍ନରାଣୀ ସ୍ୱାମୀଙ୍କ ଘର ସମ୍ମୁଖରେ ଧାରଣାରେ ବସିଲେ। ତପସ୍ୱିନୀଙ୍କ ସ୍ୱାମୀ ଡାକ୍ତର ଥିବାବେଳେ ଦୀପିକାଙ୍କ ପ୍ରେମିକ ବ୍ୟବସାୟୀ, ତେବେ ଆଜି ଧାରଣାରେ ବସିଥିବା ସ୍ୱପ୍ନରାଣୀଙ୍କ ସ୍ୱାମୀ ଟିଟି ଅଛନ୍ତି। ତପସ୍ୱିନୀ ନ୍ୟାୟ ପାଇ ସ୍ୱାମୀଙ୍କ ଘରକୁ ଯାଇଥିବା ବେଳେ ଦୀପିକା ନ୍ୟାୟ ଅପେକ୍ଷାରେ। ସ୍ୱପ୍ନ ବର୍ତ୍ତମାନ ନ୍ୟାୟ ପାଇବା ଆଶାରେ ଧାରଣାରେ ବସିଲେ। ତାହା ପୁଣି ସ୍ୱାମୀଙ୍କ ବ୍ରହ୍ମପୁର ରେଲୱେ କ୍ୱାର୍ଟର ଘର ସମ୍ମୁଖରେ। ସ୍ୱାମୀଙ୍କ କ୍ୱାର୍ଟରରେ ପଡ଼ିଥିବା ତାଲା ଭାଙ୍ଗି ଘର ଭିତରେ ପଶିଲେ ସ୍ୱପ୍ନ। ଏଠି ସ୍ୱପ୍ନ ଘର ପାଇଁ ନୁହେଁ, ସ୍ୱାମୀଙ୍କୁ ପାଇବା ପାଇଁ ରହିଛି ଜିତ। ଅନ୍ୟ ଦୁଇଟି ଘଟଣା ଭଳି ଏଠାରେ ମଧ୍ୟ ପ୍ରମିଳା ତ୍ରିପାଠୀ ସ୍ୱପ୍ନାଙ୍କୁ ସହଜ କରୁଛନ୍ତି। ଆଉ ମୁଁ ତାକୁ ରଖିବାର ନାହିଁ, ଯଦି ଡିଏନ୍ଏ ମୁଁ ସ୍ୱପ୍ନା ନାୟକ, ମୋ ସ୍ୱାମୀ କାହ୍ନୁଚରଣ ନାୟକ। ମୋର 18/1/2012 ମୋର ବାହାଘର ହୋଇଥିଲା। ମୋର ନଣନ୍ଦ ନଣନ୍ଦେଇ ହିଁ ବାହାଘର କରିଥିଲେ। ବାହାଘର ଯେତିକି ଡିମାଣ୍ଡ ଥିଲା ଦିଆ ସରିଛି ବେଦିରେ, କିନ୍ତୁ ବାହାଘର ପରେ 20 ଲକ୍ଷ ଟଙ୍କା ମୋର ଡିମାଣ୍ଡ କରିଥିଲି। ମୁଁ ସେ 20 ଲକ୍ଷ ଟଙ୍କା ବାପାଘରୁ ଆଣିପାରିନଥିଲି। ତାପରେ ଭଣଜାକୁ ନେଇକି ଆସିଲେ, ଗୋଟେ ଗେମ୍ ବନେଇଲେ ଯେ ଆକୁ ବ୍ଲେମ୍ କରିବି କେମିତି ଘରୁ ବାହାର କରିବା ପାଇଁ। ତ ସେଇଠୁ ଭଣଜାକୁ ଯେଉଁ ପାଠ ପଢ଼ିବା ପାଇଁ ଗୋଟେ ବାହାନା କରିକି ଆଣିଥିଲେ, କିନ୍ତୁ ପାଠ ପଢ଼ିବାର କିଛି ନଥିଲା। ତାଙ୍କର ମାମୁଁ ଯାହା କହୁଥିଲେ ସିଏ ସେଇଆ ହିଁ କରୁଥିଲା। ମାମୁଁ କହିବ ଯଦି ଘରେ ବସେ ବୋଲେ ଘରେ ବସିକି ରହୁଥିଲା, ଯାହା ଝଗଡ଼ା କରେ ଝଗଡ଼ା କରୁଥିଲା, ଫୋପାଡ଼େ ଫିଙ୍ଗେ, ଯେଉଁ ଯାହା କହୁଥିଲା ସିଏ ସେଇଆ ହିଁ କରୁଥିଲା। ତାପରେ ଏବେ ଯେଉଁ 4 ବର୍ଷ ହେଲା, ଦୀନବନ୍ଧୁ ପଣ୍ଡା ଯିଏକି ମୋର ହଜବେଣ୍ଡଙ୍କର ବନ୍ଧୁ, ସିଏ ଘର ଭଙ୍ଗା ଦୀନବନ୍ଧୁ ଆସିଲା ପରେ ଯେଉଁ ମାଇଣ୍ଡ ୱାଶ୍ କରିକି ସିଏ ଯାହା କହୁଛନ୍ତି ଏବେ ଯେ ଘର ମୁଁ ଯେ ଘରକୁ ଆସିବା ପାଇଁ ଚାହୁଁଛି, କିନ୍ତୁ ସିଏ ହିଁ ମନା କରୁଛନ୍ତି ଯେ ତାକୁ ଘରକୁ ଆଣେ ନା। ମୋର 2 ପୁଅ ସାର୍, 3 ବର୍ଷ ହେଲା ମୋ ବାପାଘର ଅଛି, କିନ୍ତୁ କମ୍ପ୍ଲେନ୍ ଦେଇନଥିଲି। ଏବେ ପ୍ରମିଳା ମାଆଙ୍କର ସାହାଯ୍ୟ ନେଇଛି, ଯେହେତୁ ତାଙ୍କୁ ହେଲେ ବି କମ୍ପ୍ଲେନ୍ ଦେଇଥିଲି, ତ ସିଏ ମୁଁ କେଉଁଠି ବି ଏଫ୍ଆଇଆର୍ ଦେଇନି, ଯେହେତୁ ସହିଯାଇଥିଲି। ଏବେ ଯେହେତୁ ଦୀନବନ୍ଧୁ ପଣ୍ଡା ଯିଏ ଆସିଲେ ତ ମୋ ହଜବେଣ୍ଡଙ୍କର ମାଇଣ୍ଡ ୱାଶ୍ କରିକି ସିଏ ହିଁ କହିଛନ୍ତି। ଏ ଯେଉଁ ସନ୍ଦେହ ମୋ ହଜବେଣ୍ଡଙ୍କର ନଥିଲା, ଏ ଯେଉଁ 4 ବର୍ଷ ହେଲା ଦୀନବନ୍ଧୁ ପଣ୍ଡା ଯେବେ ଆସିଲେ ସେବେଠୁ ହିଁ ସନ୍ଦେହଟା ଷ୍ଟାର୍ଟ ହେଲା। ସାର୍, ମୋର ହଜବେଣ୍ଡ ମୋତେ ସନ୍ଦେହ କରିନାହାନ୍ତି, ମୋ ହଜବେଣ୍ଡ କହିନାହାନ୍ତି ମୋତେ ବି, କେବଳ ଯେଉଁ ଦୀନବନ୍ଧୁ ପଣ୍ଡା ସିଏ ହିଁ ଘର ଭାଙ୍ଗିଛନ୍ତି। ଆମର ଯେଉଁ ମୋର 2 ପୁଅ, ଆମେ ସ୍ୱାମୀ ସ୍ତ୍ରୀ, ଏ ଯେଉଁ ଘର ଭାଙ୍ଗିଛନ୍ତି, କେବଳ ଏ ଦୀନବନ୍ଧୁ ପଣ୍ଡା ହିଁ ଘର ଭାଙ୍ଗିଛନ୍ତି। ତାଙ୍କୁ କ'ଣ ମିଳୁଛି ଏ ଘର ଭାଙ୍ଗିବାରୁ? ସାର୍, ସିଏ ବି ତ ଘର କରିଛନ୍ତି। ମୁଁ ଯାଇଛି ତାଙ୍କର ଘର ଭାଙ୍ଗିବା ପାଇଁ, ମୋ ହଜବେଣ୍ଡ ଯାଇଛନ୍ତି ତାଙ୍କର ଘର ଭାଙ୍ଗିବା ପାଇଁ। କହିଥିଲେ ଯେ ତମେ ତମ ଗାଁକୁ ଯାଅ, ମୁଁ କିଛି ଦିନ ପରେ ଡାକିବି, କିନ୍ତୁ ଆଉ ଡାକିଲେନି। ମୋର ବି ଆଶା ଥିଲା ଯେ ମୋ ହଜବେଣ୍ଡ ଡାକିବେ ମୋତେ ଘରକୁ ନେଇ ଆସିବେ, କିନ୍ତୁ ତାହା ହେଲାନି। ମୁଁ ଫୋନ୍ ବି କଲି, ଫୋନ୍ ବି ମୋ ରିସିଭ୍ କରୁନାହାନ୍ତି, ମୋ ପୁଅକୁ ଦେଖେଇ ଦେଉନାହାନ୍ତି। ମୁଁ ଥରେ ଆସିଥିଲି, ମୋତେ ଘରୁ ପୁଣି ବାଡ଼େଇ ମାରିକି ବାହାର କରିଦେଇଥିଲେ, କିନ୍ତୁ ଆଉ ଥରେ 2 ଥର ଆସିଥିଲି, ଘରେ ତାଲା ପଡ଼ିଥିଲା। ଏବେ ମୁଁ ପ୍ରମିଳା ମାଆଙ୍କର ସାହାଯ୍ୟ ନେଇଛି, ତାଙ୍କର ହିଁ ସହଜ ଲୋଡ଼ିକି ମୁଁ ଏ ଯାଏଁ ଆସିଛି। ଆଜି ଟିଟି ଅଛନ୍ତି, କମର୍ସିଆଲ ଟିଟି। ଶୁଣୁଛି ଯେ ମୁଁ ଘରକୁ ଯାଇକି ମୋ ସ୍ୱାମୀ ମୋ ପୁଅ ସାଙ୍ଗରେ ରହିବା ପାଇଁ, ତାଙ୍କ ପରିବାର ସାଙ୍ଗରେ ତାଙ୍କର କେହି ନାହାନ୍ତି, ବାପା ମାଆ କେହି ନାହାନ୍ତି, କେବଳ ନଣନ୍ଦ ନଣନ୍ଦେଇ କହୁଛନ୍ତି ତୋର ଇଚ୍ଛା, ତୋର କ'ଣ କରିଦେବୁ କି? ତୁ ଆମର କିଛି କରିପାରୁନୁ, ଆମର ମନ୍ତ୍ରୀ ହାତ ଅଛି, ତୁ କ'ଣ କରିବୁ? ସମସ୍ତଙ୍କୁ, ମହିଳା କମିଶନଙ୍କୁ, GRP, SP ସବୁ ସମସ୍ତଙ୍କୁ କମ୍ପ୍ଲେନ୍ ଦେଇଛି, କେହି ବି ସାହାଯ୍ୟ କଲେନି, କେବଳ ପ୍ରମିଳା ମାଆ ହିଁ ସାହାଯ୍ୟ କରିଛନ୍ତି ମାସେ ପୂର୍ବରୁ। ହଁ ସାର୍, ଯାହା ନିୟମ ଅନୁସାରେ ହଉ, ମୋ ସ୍ୱାମୀ ମୋ ପୁଅ ସାଙ୍ଗରେ ରହିବା ପାଇଁ ଚାହୁଁଛି, ଧାରଣା ଦେବି ଅନିଶ୍ଚିତତା। ପ୍ରମିଳା ତ୍ରିପାଠୀ ଜଣେ ସ୍ୱପ୍ନା ନାୟକ ବୋଲି ଜଣକୁ ନେଇକି ଆସିଥିଲେ, ସିଏ ତାଙ୍କର ହଜବେଣ୍ଡ ହେଲେ କାହ୍ନୁଚରଣ ନାୟକ, ଯିଏକି ଏଇଠି TT ହିସାବରେ ସର୍ଭିସରେ ଅଛନ୍ତି ଦୀର୍ଘ 11 ବର୍ଷ ହେଲାଣି ଏ ବରହମପୁର ରେଲୱେ ଷ୍ଟେସନରେ। ତ ସିଏ ତାଙ୍କର ଅଭିଯୋଗ ହେଲା ଡାଉରୀ ଡିମାଣ୍ଡ କରିକିରି, 2012 ବାହାଘର ହେଲା, ଡାଉରୀ ଡିମାଣ୍ଡ କରିକିରି ଫର୍ଦର ଡାଉରୀ 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି, ନଦେଲେ ଆମେ ତୁମକୁ ଘରେ ପୁରେଇବୁନୁ ବୋଲି ସେ କହୁଛନ୍ତି। ତା ବାଦ ବି ସିଏ କହୁଛନ୍ତି ଯେ ନାଇଁ, ଭଣଜା ସହିତ ମାଇଁର ଇଲିସିଟ ରିଲେସନସିପ୍ ଅଛି, ତେଣୁ ଯଦି DNA ଟେଷ୍ଟ ନ କରିବ ତାହେଲେ ମୁଁ ତାକୁ ରଖିବିନି, ଏଇଟା ହେଲା ତାଙ୍କର ଅଭିଯୋଗ। ତ ଯେହେତୁ
ଗୋଟେ ରିପୋର୍ଟ ଦେଉଛନ୍ତି, ତେଣୁ ଆମେ ଏଫ୍ଆଇଆର୍ଟା କରିବୁ। ଗଲାପରେ ତାଙ୍କର ସାକ୍ଷୀ ପ୍ରମାଣ ସବୁ ଯୋଗାଡ଼ କରିବୁ। ଗଲାପରେ କଥାର କେତେ ସତ୍ୟାସତ୍ୟ ଅଛି ଡାଉରୀ ଡିମାଣ୍ଡ ଉପରେ ସେଇ ଆସ୍ପେକ୍ଟରେ ଆମେ ଦେଖିବୁ। ଯଦି ଠିକ୍ ହେଲା ସେଇ ହିସାବରେ ଯାହା ଲିଗାଲ୍ ଆକ୍ସନ୍ ନେବା କଥା ନିଆଯିବ। କୁ ପଚରା ଉଚରା କରାଯିବ। 41 ନୋଟିସ୍ ମୁଁ ଏଇନା କରୁଛି। ଏଫ୍ଆଇଆର୍ ହେଲା ପରେ ସାଙ୍ଗେ ସାଙ୍ଗେ 41 ନୋଟିସ୍ କରିବି। 41 CRPC ହିସାବରେ ସେ ଆସିଲା ପରେ ଏଇଠି ବସିକିରି ତାଙ୍କର ମନ୍ତବ୍ୟ ନିଆଯିବ। ସିଏ ତାଙ୍କର ଡିଫେନ୍ସରେ ସେ କ'ଣ କହୁଛନ୍ତି ସେଇଟା ବୁଝିବା। ହଁ, ସେ ଆମର ସ୍ୱପ୍ନା ନାୟକ କହୁଛନ୍ତି ଯେ ତାଙ୍କର ଯେଉଁ ଏଇଠି କ୍ୱାର୍ଟର୍ ଅଛି, କ୍ୱାର୍ଟର୍ ଲାଇନ୍ରେ ସେ ଧାରଣା ଦେଇକିରି ବସିବେ ଯେପର୍ଯ୍ୟନ୍ତ ଡିସାଇଡ଼୍ ନ ହେଇଛି। ଯେହେତୁ ଫ୍ୟାମିଲି ମ୍ୟାଟର୍, ସେ ଏକ୍ସପେକ୍ଟ କରୁଛନ୍ତି ଯେ କିଛି ଗୋଟେ ସମାଧାନ ବାହାରିଯିବ। ଆଉ ସେଇଟା ଗୋଟେ ପ୍ରମିଳା ତ୍ରିପାଠୀଙ୍କ ମାଧ୍ୟମରେ ହେଉଛି। ଧାରଣାରେ ଯଦି ବସିବେ ତାହେଲେ ଆମେ ସିଟିଜେନ୍ ଯେହେତୁ ପ୍ରୋଟେକ୍ସନ୍ ପାଇବା ହକ୍, ଆମେ ସେଇଟା ଦେବୁ। ନାଇଁ ନାହାନ୍ତି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଅଭିଯୋଗ ପାଉଛି। ସେଇଟା ଆମେ ଦେଖିବା, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ଭଣଜା ସହିତ କ'ଣ ଲିଙ୍କ୍ ଅଛି। ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ ଆଜ୍ଞା। ସବୁ ତ ମାନେ ବସୁଛି, ମୋର ତ ଚାରିଆଡ଼େ ହାତ, ମୋର ସବୁ ଝିଅ ତ ସମସ୍ତେ, ସବୁ ପୁଅ ସମସ୍ତେ। ସ୍ୱପ୍ନା ନାୟକ ମାନେ ତାର କାଳୁଚରଣ ନାୟକ, ତାର ସ୍ୱାମୀ ଟିଟି ବରହମପୁର ରେଲୱେ ଷ୍ଟେସନରେ 11 ବର୍ଷ ହେଲା ଚାକିରି କରୁଛି ଆଜ୍ଞା। ସିଏ ବାହାଘର ହେଲା, ବାହାଘର ହେଇକିରି 11 ବର୍ଷ ହେଇଗଲାଣି। ଯଦି 11 ବର୍ଷ ହେଇଗଲା ବାହା ହେଇକିରି, ବର୍ତ୍ତମାନ ସିଏ ତାର ଭଣଜାଟା ଗୋଟେ ବାହାଘର ହେଲା ଟାଇମ୍ରେ କ'ଣ ପାଇଁ ଆଣିକି ରଖିଥିଲେ ଆଜ୍ଞା? ସିଏ ଗୋଟେ ଭଣଜାକୁ ଆଣିକିରି ଗୋଟେ ସନ୍ଦେହ ସୃଷ୍ଟି କରିକିରି ସ୍ୱପ୍ନାଙ୍କୁ ମାନେ ଡାଇରେକ୍ଟ ମାନେ ଭଣଜା ଆଡ଼ୁ ଛୁଆ ହେଇଛୁ ବୋଲି ଡାଇରେକ୍ଟ ମୋ ଘରେ ମୁଁ ଯାଇଥିଲି ଆଜ୍ଞା, ତା ଭଉଣୀ ଘରକୁ କାଉନ୍ସିଲିଂ କରିବାକୁ। କାହିଁକି ଆଙ୍କର ମାନେ 6 ବର୍ଷ ହେଲା ମାନେ ଗଣ୍ଡଳ ଝାମଲା ହେଇକି ଥିଲା, 3 ବର୍ଷ ହେଲା ବାପ ଘରୁ ପଳେଇଥିଲା, କିନ୍ତୁ ମୁଁ ଯାଇଥିଲି ତାଙ୍କର ଭଉଣୀ ଘରକୁ, କାନ୍ଧଚରଣର ଭଉଣୀ ଘରକୁ ମାନେ ଗୋଟେ କମ୍ପ୍ରମାଇଜ କରିବା ପାଇଁ। ସେ ବୋଲେ ହଉ କରିଦିଅ କରିଦିଅ ବୋଲି ଯେତେବେଳେ ଆସିଲି କାନୁଚରଣକୁ ଡାକିଲି, ଏ ଯେଉଁ ଘର ଭଙ୍ଗା ଦିନବନ୍ଧୁ ସିଏ ସାଙ୍ଗରେ ଧରି ଯାଉଛି। କାନୁଚରଣ ସତରେ ଭଲ, ସିଏ ବର୍ତ୍ତମାନ ତା ମୁହଁକୁ ଚାହୁଁଛି, ସିଏ ଯାହା ବତାଉଛି ଇଏ ତାହା କରୁଛି। ବର୍ଷ ହେଲା ଗଣ୍ଡଳ ଆରମ୍ଭ ହେଇକିରି 6 ବର୍ଷ ହେଇଗଲା, ଏବେ ବର୍ତ୍ତମାନ ସ୍ୱପ୍ନା ମୋତେ ଏବେ ସାହାଯ୍ୟ ମାଗିଛି, ଆଉ ବର୍ତ୍ତମାନ ସ୍ୱପ୍ନାକୁ ମୁଁ ଧରିକିରି ଆସିଛି ଧାରଣାରେ। ଆଉ ଧାରଣାରେ ଏଇଠି ବସିବି ତାକୁ, ଯେଉଁ ପର୍ଯ୍ୟନ୍ତ ତା ପୁଅ ତା ସ୍ୱାମୀ ତାକୁ ନ ଆସୁଛନ୍ତି ଏଇ ଘରେ ସିଏ ରହିବ। ଆଉ ସିଏ ତ ତାଲା ଭାଙ୍ଗିଦେଲାଣି, ଆମର ହାଇକୋର୍ଟରେ ପଡ଼ିଛି ଆଜ୍ଞା, କୋର୍ଟରେ କେସ୍ କରୁନୁ, ହାଇକୋର୍ଟରେ ପକାଇଛୁ, ମୋ ଘରେ ମୁଁ ରହିବି। SP DG DIG IG ମହିଳା କମିଶନର ସମସ୍ତଙ୍କୁ ପଠାଇଛୁ ଆଜ୍ଞା, ତାପରେ GRPଙ୍କୁ ଦେଲୁ, ହାଇକୋର୍ଟର କପି ଦେଲୁ। ଆଉ ଯଦି ଏଇଟା ତୁମ କାର୍ଯ୍ୟ ତୁମେ କର, ଝିଅର ଧାରଣା କାର୍ଯ୍ୟ ଧାର୍ଯ୍ୟ ହେବ, ଆପଣ ପୋଲିସ ଫୋର୍ସ ଟିକେ ସହଯୋଗ କରନ୍ତୁ ଆଉ ସାହାଯ୍ୟ କରନ୍ତୁ। ଯଦି ନ ହେବ ଝିଅ ଏଇଠୁ ଉଠିନି କି ଉଠିବାର ନାହିଁ, ଏଠି ଧାରଣାରେ ବସିବ, ଆପଣଙ୍କର ସହଯୋଗ ସାହାଯ୍ୟ ଝିଅକୁ କରିବେ। ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.gmail.com।